ଫାଇନାଲି ଆମେ ଆସି ପହଞ୍ଚିଛୁ ଆମର ଡେଷ୍ଟିନେସନ୍, ଯେଉଁଟା ମେରି କ୍ରିସମସ୍ରେ ଆମ ସାଙ୍ଗମାନଙ୍କୁ ଭଲ ଲାଗିଲା କି ଆଜି ଗୋଟେ ନୂଆ ଚିନ୍ତାଧାରା ଯେ ଆମେ ଗୋଟେ ବୃଦ୍ଧାଶ୍ରମ ଲୋକମାନେ ଯେଉଁମାନେ ହେଲ୍ପଲେସ୍, ସେମାନଙ୍କୁ ବହୁତ ଦୁଃଖ ଅସୁବିଧା ରହିଛନ୍ତି, ତ ସେମାନଙ୍କ ସହିତ ଆମେ ଆଜି ଗୋଟେ ଦିନ କଟେଇବା। ଇଏ ହେଉଛି ମୋ ସାଙ୍ଗ ଅଂଶୁ। ଅଂଶୁ ମୋତେ ବହୁତ ପ୍ରକାର ସପୋର୍ଟ କରିଛି। ଆଉ ବାକି ରହିଲା, ଚାଲନ୍ତୁ ଦେଖିବା। ଆମେ ତ ଏବେ ଆସି ପହଞ୍ଚିଲୁ। ଆମେ ଚାଲନ୍ତୁ ୱାକ୍ ଓଭର୍ କରିବା। ଆମେ ଆଜି ତାଙ୍କ ସହିତ ଗୋଟେ ଦିନ ପୁରା କଟେଇବା, ତାଙ୍କ ସହିତ ଖାଇବା, ପିଇବା, ଏନ୍ଜୟ କରିବା, ମସ୍ତି କରିବା। ତ ଚାଲନ୍ତୁ ଦେଖିବା ଭିତରେ। ଚାଲ, ଏବେ ଆମେ ଭିତରକୁ ଯିବା, ଦେଖିବା ସମସ୍ତେ ଅଛନ୍ତି ବୃଦ୍ଧାଶ୍ରମରେ, ତାଙ୍କର କେମିତି ଲାଇଫ୍ କ'ଣ ଚାଲିଛି, କେମିତି। ଆଶୀର୍ବାଦ ଦିଅନ୍ତୁ। କେମିତି ଅଛନ୍ତି? କେମିତି ଅଛନ୍ତି ମଉସା? ଆଉ କେମିତି ଥଣ୍ଡା କେମିତି କୁହନ୍ତୁ ଫାଷ୍ଟ? ଥଣ୍ଡା ଖୁବ୍ ଜୋର। କିଛି ଅସୁବିଧା? ସେମାନଙ୍କ ପାଇଁ ଥଣ୍ଡାଟା ବହୁତ କଷ୍ଟକର। ଆଜ୍ଞା, କ'ଣ ମୋ ମାଉସୀ, କ'ଣ ସକାଳୁ କ'ଣ ଖାଇଛନ୍ତି? ମାଉସୀ, କ'ଣ ଖାଇଲେ ଆଜି ସକାଳୁ? କ'ଣ ଖାଇଲେ? ପଖାଳ। ଆଉ ଦେହ କେମିତି ଅଛି ଥଣ୍ଡାରେ? ଥଣ୍ଡାରେ ଦେହ ଭଲ ନାହିଁ, ଏଇ ଆଠୁ ବ୍ୟଥା। ଆଚ୍ଛା, ଖାଇବା ପିଇବା ଠିକ୍ ସେ ହେଇଛି? ଦେହ ଭଲ, ଟିକେ ଭଲ ଅଛି? ନାଁଟା କହିଲେ ମାଉସୀ ଆପଣଙ୍କର? ତୁଳସୀ ମାଲିକ। ତୁଳସୀ ମହାଳିକ। ଘର କୋଉଠି ମାଉସୀ ଆପଣଙ୍କର? କୁଳିଗାଁ। କୁଳିଗାଁ। ଆପଣ ଏଠି କେତେ ଦିନ ହବ ଅଛନ୍ତି? ଏଠି 2 ମାସ ଖଣ୍ଡେ ହେଇଗଲା। 2 ମାସ ହେଲାଣି। କିଛି ସୁବିଧା ଅସୁବିଧା କିଛି ହେଉଛି? କିଛି ସବୁ ସୁବିଧା ଅଛି। ଆଉ କ'ଣ ଅସୁବିଧା କିଛି ଅଛି କି? ନା। ଖାଇବା ପିଇବା କିଛି? ନା। ଆଜ୍ଞା, ଭଲ ଚାଲିଛି ତ? ଆଉ ଆମେ ଯୋଉ ଆଜି ଆସିଛୁ, ଆପଣ ଖୁସି ଅଛନ୍ତି? ହଁ। ଆମକୁ ଆଶୀର୍ବାଦ କରିବେ ତ? ଆଜ୍ଞା। ଏଇଠି ଆମର ଆଉ ଜଣେ ମଉସା ଅଛନ୍ତି। ମଉସା, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି? କ'ଣ ଖାଇଲେ ଆପଣ ସକାଳୁ? ପୂଜା। କ'ଣ ଖାଇଲେ? ପୂଜା, ପୂଜା। ଆଚ୍ଛା, ଭୁଜିଆ ଖାଇଲେ। ଆଉ ଏବେ ଦେହ ଭଲ ଅଛି ଆପଣଙ୍କର? ମୁଣ୍ଡ ପ୍ରୋବ୍ଲେମ୍ ଅଛି? ହଉ, ଆଚ୍ଛା, ବ୍ରେନ୍ ଟ୍ୟୁମର୍। କିଛି ମାନେ କଷ୍ଟ ହେଉଛି? ମେଡ଼ିସିନ ଫେଡ଼ିସିନ ଖାଉଛନ୍ତି ମଉସା? କିଣିକି ଖାଉଛନ୍ତି? ମେଡ଼ିସିନରେ ମଉସା କେମିତି କ'ଣ ଖର୍ଚ୍ଚ କେମିତି ହେଉଛି ପଇସା ପତ୍ର? 1000 ଟଙ୍କା। ପଇସା କେମିତି କେଉଁଠି ଆରେଞ୍ଜ କେମିତି କ'ଣ କରୁଛନ୍ତି ମଉସା? ଆଚ୍ଛା ଆଚ୍ଛା, ଲୋକ ଦେଉଛନ୍ତି। ହଉ, ଠିକ୍ ଅଛି। ଆଉ ଆମେ ଆମ ସଂସ୍ଥା ତରଫରୁ ମୁଁ ବି ଆପଣଙ୍କୁ କିଛି ସାହାଯ୍ୟ କରିବି, ଆମ ହେଲ୍ପିଂ ହ୍ୟାଣ୍ଡ ତରଫରୁ। ଆପଣଙ୍କ ଆଶୀର୍ବାଦ ରଖନ୍ତୁ ଆମ ପାଖରେ, ହେଲା? କାନ୍ଦନ୍ତୁନି ମଉସା, ମୁଁ ଅଛି ଆପଣଙ୍କ ସହିତ। ଆପଣ କାହିଁ କାନ୍ଦୁଛନ୍ତି? ମୁଁ ଆପଣଙ୍କୁ ସାହାଯ୍ୟ, ମୁଁ ଆସିଛି, ଆପଣଙ୍କ ନାତି ପୁଅ ଯାହା ଭାବିପାରିବେ, ବୁଝିପାରିଲେ? କାନ୍ଦନ୍ତୁନି, କାନ୍ଦିଲେ କ'ଣ ହେବ? କାନ୍ଦନ୍ତୁନି, ମୁଁ ଅଛି ଆପଣଙ୍କ ସାଙ୍ଗରେ। କାନ୍ଦନ୍ତୁନି, ହେଲା? କାନ୍ଦନ୍ତୁନି, ଆମେ ଅଛୁ ପରା। ମୁଁ ଆପଣଙ୍କ ସହିତ ଅଛି। ଯାହା ସୁବିଧା ଅସୁବିଧା ହେବ, ମୁଁ ଆପଣଙ୍କ ସହିତ ଯେତିକି ପାରିବି ସାହାଯ୍ୟର ହାତ ବଢ଼େଇବି, ବୁଝିପାରିଲେ? କାନ୍ଦନ୍ତୁନି, ହେଲା? କାନ୍ଦନ୍ତୁନି, ଟିକେ ହସି ଦିଅନ୍ତୁ। ଆପଣ ହସିଲେ ମୋତେ ଭଲ ଲାଗିବ। ମୁଁ ଆସିଛି ଏତେ ଦୂରରୁ, ଆପଣ ହସିଲେ ମୋତେ ଭଲ ଲାଗିବ। ମୋତେ ଖାଲି ଆଶୀର୍ବାଦ କରନ୍ତୁ ଯେମିତି ଏମିତି ଆଗେଇ ଚାଲେ, ଏମିତି ସମସ୍ତଙ୍କୁ ସାହାଯ୍ୟ କରିପାରେ, ବୁଝିପାରିଲେ? ମୁଁ ଅଛି ଆପଣଙ୍କ ସହିତ। ମୁଁ ଯେମିତି ଯାହା କରିକି ଆପଣଙ୍କ ମେଡ଼ିସିନ କେମିତି କ'ଣ କରାଯିବ, ମୁଁ ଆପଣଙ୍କ ସହିତ କଥା ହେବି। ଭିଡ଼ିଓ ସରିଲେ ଆମେ ସନ୍ଧ୍ୟାରେ ବସି, ମୁଁ ଆଜି ଦିନ ସାରା ଆପଣଙ୍କ ପାଖରେ ରହିବି। ମୋତେ ଆଶୀର୍ବାଦ କରିବେ ତ? ଦେଖୁଛନ୍ତି ଭିଉଅର୍ସ, ସମସ୍ତେ ଦେଖନ୍ତୁ କେମିତି ସିଚୁଏସନରେ ବର୍ତ୍ତମାନ ସମାଜ। ବର୍ତ୍ତମାନ ତ କୋଭିଡ଼ ଟାଇମ୍ ବି ଚାଲିଛି। ତ ଦେଖିବା ମଉସାଙ୍କ ପାଇଁ କ'ଣ ଯେତିକି ଆମ ଅର୍ଗାନାଇଜେସନ୍ ହେଲ୍ପିଂ ହ୍ୟାଣ୍ଡ ତରଫରୁ ଆମେ ଯେତିକି ଯାହା ପାରିବା, ଆମେ ଡେଫିନେଟଲି ସାହାଯ୍ୟ କରିବା। ନା କ'ଣ କହୁଛୁ ଅଂଶୁ? ଡେଫିନେଟଲି କରିବା। ଚାଲ, ଆଉ ଗୋଟେ ମଉସାଙ୍କ ପାଖକୁ ଯିବା, କ'ଣ ଚାଲିଛି। ମଉସା, ପ୍ରଣାମ। ପ୍ରଣାମ। କେମିତି ଅଛନ୍ତି? ଭଲ ଅଛି। ଖାଇବା ସରିଲାଣି? ଖାଇବା ସରିଲାଣି। କ'ଣ ଖାଇଲେ? ମୁଢ଼ି ଆଉ ତରକାରୀ। ଦେହ ଭଲ ଅଛି? ଦେହ ଭଲ ଅଛି, କିନ୍ତୁ ଆଖି ଦୋଷ। ଆଖି ପ୍ରୋବ୍ଲେମ୍ ଅଛି। ମାନେ ମେଡିକାଲ ଚେକଅପ୍ କରେଇଛନ୍ତି? ଚେକଅପ୍ କରିନି। ସେ ତ ଆଜି ଆସିବା କଥା, ଆସିଲେନି। ସେ ଯୋଉ ନେଇକି ଯିବା କଥା, ଆଜ୍ଞା, ସେ ଗଲେନି। ସେ ଆସେ, ତାପରେ ମୁଁ ଯିବି ଆଉ। ଠିକ୍ ଅଛି, ଆମେ ଗୋଟେ ଆର ସପ୍ତାହ ଯାଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯାଇକି ଆପଣ ଆଖି ଚେକଅପ୍ କରେଇବି। ଆଚ୍ଛା ଆଚ୍ଛା। ବୁଝିପାରିଲେ? ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଏମିତି ଆପଣମାନଙ୍କ ସହିତ ଯୋଡ଼ିକି ରହିବି। ମୁଁ ହସ୍ପିଟାଲରୁ ଯାଇକି ଆପଣଙ୍କ ସହିତ କେମିତି କ'ଣ କଣ୍ଟାକ୍ଟ କରିକି, କାହାକୁ କେମିତି ଆଣିକି ଆଖି ଟେଷ୍ଟ କରିବା କଥା ମୁଁ କରିବି। ବୁଝିପାରିଲେ? ଠିକ୍ ଅଛି। ଯେତିକି ପାରିବି କରିବି। ଆଶୀର୍ବାଦ ମୋ ଉପରେ ରଖ। ମୁଁ ଦେଲି ଆଉ। ଆଜ୍ଞା, ଆଉ ଜଣେ ମଉସା ଏଠି ବସିଛନ୍ତି। ମଉସା, ନମସ୍କାର। ଆପଣଙ୍କ ନାଁଟା ମଉସା? ବିରଞ୍ଜନ ଦେ। ବିରଞ୍ଜନ ଦେ। ଆଚ୍ଛା, ଆପଣଙ୍କ ଘର କୋଉଠି ମଉସା? ବାଲେଶ୍ୱର ମାନସିଂ ବଜାର। ମାନସିଂ ବଜାର। ଏଠି କେତେ ଦିନ ହେଲା ମଉସା ଅଛନ୍ତି ଆପଣ? 2 ମାସ ହେଇଯିବ। 2 ମାସ ହେଇଯିବ। ଆଉ ଏଠି କେମିତି ଆପଣ ଦେହ ପେହ କେମିତି ଅଛି? ଭଲ। ଆଉ ଖାଇବା ପିଇବା ସବୁ ଠିକ ଠାକ ହଉଛି? ଏସବୁ ଠିକ। ଆଜ୍ଞା, ଆଉ ଆମେ ଯୋଉ ଆଜି ଆପଣଙ୍କୁ ଏଇ ଆସିଛୁ, ଆପଣ ଖୁସି ଅଛନ୍ତି ଆଜି ବହୁତ ଡିସେମ୍ବର ଖୁସି, 25ରେ? ବହୁତ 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 ଖୁସି। ଆମକୁ ଆଶୀର୍ବାଦ କରିବେ ତ? ନିଶ୍ଚୟ। ଆଉ ଇଏ ମୋ ସାଙ୍ଗ ଗୋଟେ ଅଂଶୁ, ଆଉ ମୋ କ୍ୟାମେରା ପିଲା ଯୋଉ ପଛରେ ବ୍ୟାକ୍ ସାଇଡ୍ ରେ ମୋ ସାଙ୍ଗମାନେ ଅଛନ୍ତି ସବୁ, ଛୋଟ ଭାଇ, ଆମ ଟୋଟାଲ ଟିମ୍ କୁ ଆଶୀର୍ବାଦ କରନ୍ତୁ। ଆଶୀର୍ବାଦ କରୁଛି। ଆଜ୍ଞା, ଧନ୍ୟବାଦ ମଉସା। ଆଉ ଖାଇଛନ୍ତି ତ ଆପଣ? ହଁ। ଆମେ ଆହୁରି କଥା ହବା। ଆମେ ଟିକେ ଯିବା ସେଠି ରୋଷେଇ ପାଖରେ, କ'ଣ କେତେ ବାଟ ଗଲା ଦେଖିବା, କ'ଣ ଆଜି ବନଉଛନ୍ତି ଖାଇବା। ଦେଖନ୍ତୁ। ଆଉ ମାଉସୀ ମାନଙ୍କ ପାଖରେ ଯାଇ ଟିକେ ମଜା କରିକି ଆସିବା। ତ ଭିଉଅର୍ସ, ଚାଲନ୍ତୁ ଏପଟେ ଦେଖନ୍ତୁ, ଆମର ଆଉ ଜଣେ ମାଉସୀ ବସିକି ଏଠି ଖାଉଛନ୍ତି, ଏକା ଏକା ଖାଉଛନ୍ତି, ଆମକୁ ଦଉନାହାନ୍ତି। ମାଉସୀ, କ'ଣ ଖାଇଲେ? ରୁଟି। ରୁଟି ଆଉ କ'ଣ? ଆଳୁଦମ। ରୁଟି ଆଳୁଦମ। ଆଳୁଦମ। ଆଉ ଆମକୁ ତ ଦେଲେନି ଖାଇବାକୁ। ଖାଇବୁ ପଛରେ। ମତେ ମୁଁ ଆଗେ ଆସିକି ସେ ମାଉସୀ ଦେଇଥିଲେ, ମୁଁ ଖାଇସାରିଛି। ମୁଁ ଆଗେ ଖାଇସାରିଛି। ଆଗେ ଖାଇସାରିକି ମୁଁ ତ ସେଠି ପରା ନିଆଁ ଲଗାଉଥିଲି। ହଁ, ଆଗେ ଆପଣ ଖାଇଦେଲେ, ଆମକୁ ଦେଲେନି। ଆମେ ଭୋକ ଲାଗିଲାଣି, କ'ଣ କରିବା? ଏଇ ଭାତ ହେଇଗଲାଣି, ଖାଇବୁ। ହଁ, ଆଉ ଦେହ ଭଲ ଅଛି ମାଉସୀ? ଏଠି କେତେ ଦିନ ହେଲା ଅଛନ୍ତି ଆପଣ? ବର୍ଷେ। ଆପଣଙ୍କ ନାଁ କ'ଣ କହିଲେ? ଚିତାହନ୍ତା। ଚିତାହନ୍ତା। ଆପଣ ଘରଟା ଆପଣଙ୍କର? ବାଲେଶ୍ୱର। ବାଲେଶ୍ୱର ନା? କେତେ ଆପଣଙ୍କର ଦେହ ଠିକ ରହୁଛି ଏବେ? ନା, ଆମ ଅଣ୍ଟାଟା ଆଉ ଏଇ ଆଣ୍ଠୁଟା। ଅଣ୍ଟା ଆଣ୍ଠୁ ବଥା ହଉଛି। ମେଡିସିନ ଖାଉଛନ୍ତି? ମେଡ଼ିସିନ ସରିଯାଇଛି। ମେଡିସିନ ସରିଯାଇଛି। ଅଣ୍ଟା, ଏ ଆଣ୍ଠୁ ଆଉ ଅଣ୍ଟା ବିନ୍ଧୁଛି। ହଉ, ଠିକ ଅଛି, ମୁଁ କିଛି ଗୋଟେ ବ୍ୟବସ୍ଥା କରିବି। ମୁଁ ଯୋଉଠି ଗୋଟେ ଆରେଞ୍ଜମେଣ୍ଟ କରିକି ମୁଁ ଆପଣଙ୍କୁ କଥା ଦେଲି, ମୁଁ ଆର ସପ୍ତାହ ବେଳକୁ ଆସିକି ଆପଣଙ୍କୁ ଦେଖା କରିକି କ'ଣ ସୁବିଧା ଅସୁବିଧା ହେଉଛି ମୁଁ ଆପଣଙ୍କୁ ଦେବି। ମୋତେ ଖାଲି ଆଶୀର୍ବାଦ କରନ୍ତୁ ଆଉ ଆମେ ଏମିତି ଆଗେଇ ଚାଲୁ। ଆପଣ ଖୁସି ଅଛନ୍ତି ତ ଆମେ ଆଜି ଆସିଛେ ଆଜି? ଖୁସି ଅଛେ। ବହୁତ ଖୁସି ନା ଟିକେ ଖୁସି? ନା। ବହୁତ ଖୁସି ତ? ଆମର ଖୁସି। ଆଚ୍ଛା, ହଉ ହଉ, ଆମେ ଯିବା ଏବେ ଟିକେ ମାଉସୀ ରୋଷେଇ ପାଖରେ, ଦେଖିବା କ'ଣ ହେଲା କ'ଣ ନାହିଁ। ପୁଣି କ'ଣ ଦ୍ୱିପହରେ ଖିଆଯିବ କି ନାହିଁ? ଖିଆଯିବ। ହଁ, ଯିବା ସେଇଠି ଦେଖିକି ଆସିବା କ'ଣ ହେଇଛି। ଆଜ୍ଞା। ତ ସାଙ୍ଗମାନେ, ଦେଖନ୍ତୁ, ଆମ ପାଖରେ ଆମର ଜଣେ ମାଉସୀ, ଯିଏକି ଏଇ ଆଶ୍ରମର ମାନେ ସବୁଠୁ କେୟାର ଟେକର ଲୋକ, ଯିଏକି ସବୁ କିଛି ଦେଖୁଛନ୍ତି। ଆମର ଯେ ରୋଷେଇ ହେଉଛି, ରୋଷେଇ କାମ ବି ବୁଝାବୁଝି କରୁଛନ୍ତି। ମୋତେ ଆସିକି ତିନି ଥର ଡାକି ସାରିଲେଣି, ତୁ ରୋଷେଇ ପାଖକୁ ଆସେ, ଦେଖିବୁ ରୋଷେଇ। ମାଉସୀ, ଆପଣଙ୍କ ନାଁ କ'ଣ? ସରସ୍ୱତୀ ନାୟକ। ସରସ୍ୱତୀ ନାୟକ। ଘର କୋଉଠି? ପୋଡ଼ାସୁଆ। ପୋଡ଼ାସୁର। କେତେ ଦିନ ହବ ଏଇଠି ଅଛନ୍ତି ମାଉସୀ? ବର୍ଷେ ହେଇଗଲା। ବର୍ଷେ ହେଇଗଲାଣି। ଦେହ ପା ସବୁ ଠିକ ଅଛି? ମତେ ଆଖି ଆଖି ଖରାପ ହେଇଗଲା ଟିକେ। ସେ ଯୋଉ ସୁଶାନ୍ତ ବୋଲିକି ଗୋଟେ ପିଲାଟେ ଆମର ଅଛି, ସେଇ ପିଲା ନେଇକି ଭଲ କରିଦେଲା। ଭଲ ହେଇନି ପୁରା, ମୁଚା ବିନ୍ଧୁ ପଡ଼ିଛି। ସେ କହିଲେ ଅପରେସନ କରିଦେବେ। ନା, ମୁଁ ଅସ୍ତ୍ରୋପଚାର କରିଦେବି। ଓହୋ, କାହିଁକି ସେଟା ଅପରେସନ କଲେ ଭଲ ହବ ନା? ନା, ତମେ ଜାଣିନ, ମୁଁ ଜାଣିଛି। ଆଚ୍ଛା, ଆଉ ସବୁ ଦେହ ପା ସବୁ ଦେହ ଭଲ? ପା ମୋର ଠିକ ଅଛି। ହଉ ହଉ ମାଉସୀ, ଚାଲନ୍ତୁ ଆମେ ରୋଷେଇ ପାଖରେ ଦେଖିକି କଥା ହବା। ଠିକ ଅଛି ସାଙ୍ଗମାନେ, ଆମେ ରୋଷେଇ ପାଖକୁ ଆମେ ଯିବା। ଏବେ ରୋଷେଇ ପାଖକୁ ଯାଉଛୁ ସାଙ୍ଗମାନେ। ତାପରେ ଚାଲନ୍ତୁ, ତାପରେ ନେକ୍ସଟ ପେଜ୍ ଆମେ ନେକ୍ସଟ ଇଏରେ ଦେଖେଇବୁ, ନେକ୍ସଟ ସର୍ଟରେ ଆମେ ଆପଣଙ୍କୁ ଦେଖେଇବୁ କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ। ଆମର କ'ଣ ରୋଷେଇ ଚାଲିଛି, ରୋଷେଇ କେତେ ବାଟ ଗଲାଣି କ'ଣ ଗଲାଣି, ତ ଦେଖିବା କେତେ ବାଟ କ'ଣ ରୋଷେଇ ନନା, କେତେ ବାଟ କ'ଣ ଗଲାଣି ରୋଷେଇ? ରୋଷେଇ କରତେ କେମିତି ଲାଗୁଛି ନନା? ଭଲ ଲାଗୁଛି। ଜାଗା କେମିତି ଲାଗୁଛି? ବଢିଆ ଜାଗା। ରୋଷେଇ ଠିକ ଅଛି? ମାଉସୀ ମାନେ ହେଲ୍ପ କରୁଛନ୍ତି ତ ସବୁ? ବାସ୍, ଆଉ କେତେ ସମୟ ଲାଗିବ ରୋଷେଇ? ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି। 10-15 ମିନିଟ୍ ତ? ଠିକ ଅଛି, ଠିକ ଅଛି। ସାଙ୍ଗମାନେ, ଚାଲନ୍ତୁ ଆଉ କିଛି ଜାଣିବା ଏଇ ଆଶ୍ରମ ବିଷୟରେ। ତ କେମିତି କ'ଣ ଏଠି ଅଛି, ଏଇଠି ଦେଖନ୍ତୁ, ପୁରା କ୍ୟାମେରା ସାମ୍ନାକୁ ଆଣନ୍ତୁ। ଏଇଠି ଗୋଟେ ଅଛି ମଉସା, ଏଇଟା କୋଉ ରୁମ୍? ଏଇଟା ଅଫିସ ରୁମ୍। ଆଚ୍ଛା, ଏଇଟା ଅଫିସ ରୁମ୍ଟା। ଏଠି ମାନେ କ'ଣ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆପଣଙ୍କର ଯିଏ ଯିଏ ଅଛନ୍ତି? ଆସନ୍ତି, ଆସନ୍ତି, ବସନ୍ତି। ତା ଭିତରେ ସବୁ ଗଡରେଜ ଆଲମିରା ଅଛି, ସୋଫା ଅଛି। ଆଉ ଏଠି ବସିକି ମିଟିଂ ଫିଟିଂ ହୁଏ। ଆଚ୍ଛା, ମିଟିଂ ହୁଏ। ଆଉ ସେପଟ ରୁମ୍ ଦୁଇଟା? ସେପଟେ ରୁମ୍ ଦୁଇଟାରେ ଲୋକ ରହୁଛନ୍ତି। ଲୋକ ରହୁଛନ୍ତି। ଆଚ୍ଛା, ଆସନ୍ତୁ ମଉସା, ଯିବା ଆମେ। ଆପଣ କେମିତି ରହୁଛନ୍ତି କ'ଣ କରୁଛନ୍ତି ଟିକେ ଦେଖିବା। ଆମେମାନେ ଯୋଉଠି ରହୁଛୁ ସେ ୟା ପଛପଟଟା। ଫାଷ୍ଟ ଚାଲନ୍ତୁ ଆମେ ଯିବା, ଆପଣ କୋଉଠି ରହୁଛନ୍ତି ସେଇଟା ଦେଖିବା, ତାପରେ ଆସିକି ଏପଟେ ଦେଖିବା। ଏଇଟା ମଉସା ସେପଟେ ଛାତକୁ ରାସ୍ତା ନା? ଆଜ୍ଞା, ଆସନ୍ତୁ ମଉସା। ଏପଟେ ଏପଟେ ବୋଧେ। ଆଜ୍ଞା, ଚାଲ। ତ ଚାଲ ସାଙ୍ଗମାନେ, ଭିତରକୁ ଆସ। ଏଠି ମଉସା, ଆଚ୍ଛା ମଉସା, ଏଠି କେତେ ଜଣ ରହୁଛନ୍ତି ମଉସା? 8 ଜଣରୁ 10 ଜଣ ରହୁଛନ୍ତି। ଆଚ୍ଛା, ଏଇଠି ମଉସା ପାଖକୁ ଆସ। ଏଇଟା ପୁରା ବେଡ୍ ଆପଣ ନା, ଥଣ୍ଡା ଲାଗୁଥିଲା। ଆଜ୍ଞା, ଏଇ କାଚ ଲାଗିଯାଇଛି। ଆଚ୍ଛା ଆଚ୍ଛା ଆଚ୍ଛା, ନାଇଁ ଭଲ। ସେପଟ କ୍ୟାମେରାରେ ଦେଖେଇଲ, ସେ ମଉସା ହେରିକା କେମିତି ରହୁଛନ୍ତି ପୁରା ତାଙ୍କ ବେଡ୍ ଫେଡ୍। ଆଚ୍ଛା ଆଚ୍ଛା ଆଚ୍ଛା, ଆଜ୍ଞା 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 ଆଜ୍ଞା। ଏଇଟା ଆପଣଙ୍କ ବେଡ୍? ଆଚ୍ଛା। ଏଇଟା ମୁଁ। ଆଚ୍ଛା ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ୍ ଅଛି। ଚାଲନ୍ତୁ ଚାଲନ୍ତୁ ମଉସା, ବାହାରକୁ ଯିବା। ମଉସା ପଜମା ପଜମା, ଆମେ ସେପଟ ଏଠୁ ଆରମ୍ଭ ହେଲାଣି ଦିବ୍ୟ ମନ୍ଦିର ସଂସ୍ଥା? ଜୟ ଜଗନ୍ନାଥ। ଏ ତ ଆଗାମୀ ନାଇଁ, ଗତ ନଭେମ୍ବର 3 ତାରିଖ ଦିନ ଉଦ୍ଘାଟନ ହେଇଥିଲା, ଆଉ ସବୁଠୁ ଆରମ୍ଭ ହେଇକି ଚାଲିଛି। ଆଉ ଠିକ୍ ଅଛି। ଆଉ କେତେ ଜଣ ଅଛନ୍ତି ଏଠି ଅନ୍ତେବାସୀ ରହୁଛନ୍ତି? ଏଠି 17 ଜଣ ଅଛନ୍ତି। 17 ଜଣରୁ 2 ଜଣ ଡାକ୍ତରଖାନାରେ ଅଛନ୍ତି, ଆଉ ଏଠି 15 ଜଣ ଅଛନ୍ତି। ଆଉ ଆପଣଙ୍କର ଏଠି ସୁବିଧା ଅସୁବିଧା କ'ଣ ହେଉଛି, କ'ଣ କ'ଣ ଦରକାର, କ'ଣ କେମିତି କ'ଣ ଚାଲିଛି, ଆଉ କେଉଁ ଭାଇମାନେ ଏଠି ସହଯୋଗ କରୁଛନ୍ତି, ଆଉ କେମିତି କ'ଣ ଆପଣଙ୍କର ସଂସ୍ଥା ଚାଲିଛି, ସେ ବିଷୟରେ ଟିକେ ଜଣାନ୍ତୁ। ସଂସ୍ଥା ତ ପ୍ରଭୁଙ୍କ କୃପାର ଯାହା ମୋର ଜୀବନର ଥିଲା ତାକୁ ସବୁ ପ୍ରଭୁ ପାଦ ତଳେ ସମର୍ପଣ କରିଦେଇଛି। ଆଉ ଆଗାମୀ ପିଲାମାନେ, ଭବିଷ୍ୟତ ତମେମାନେ ସମସ୍ତେ ଆସିକି ଆକୁ କେମିତି ଉତ୍ତରୋତ୍ତର ଉନ୍ନତି କରିବୁ, ସେଇଟା ହେଉଛି ମୋର କାମନା ସହିତ ଭଗବାନଙ୍କର କାମନା। ଆଉ ଆପଣଙ୍କର ଶେଷ ଇଚ୍ଛା କ'ଣ ଅଛି? ଶେଷ ଇଚ୍ଛା ହେଉଛି ଏଠି ସମାଜର ସେବା ହେଲେ ଭଗବାନଙ୍କର ସେବା ହୁଏ। ହରିଓମ। ଆଜି ଯେଉଁ ଜିତ୍ ଭାଇ ଏଠି ଖାଇବାର ବ୍ୟବସ୍ଥା କଲେ, ଏ ବିଷୟରେ ଆପଣଙ୍କର ମତାମତ ଆଉ ଆପଣଙ୍କର ହୃଦୟଙ୍ଗମ କ'ଣ ହେଲା ସେଇଟା କୁହନ୍ତୁ। ବହୁତ ବହୁତ ହୃଦୟଙ୍ଗମ ହେଇଛି। ଭଗବାନଙ୍କ କୃପାର ଏ ନବପ୍ରାଣ ପିଲାଙ୍କ ହୃଦୟରେ ଯେଉଁ ସେବାର ମନୋବୃତ୍ତି ପ୍ରଭୁ ଦେଇଛନ୍ତି, ତାଙ୍କର ଅଶେଷ କଲ୍ୟାଣ ହଉ। ଏହି ପ୍ରକାର ସେ ଜୀବନର ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ତାଙ୍କର ଭବିଷ୍ୟତ ମଙ୍ଗଳ ହଉ। ଏଇ ବୃଦ୍ଧାବୃଦ୍ଧିମାନଙ୍କର ସମସ୍ତ ସେବା କରିକି ସେ ଜୀବନକୁ ଆନନ୍ଦ ଅନୁଭବ ନିଅନ୍ତୁ। ଆଶୀର୍ବାଦ କରୁଛେ ତାଙ୍କର, ଆଶୀର୍ବାଦ କରୁଛୁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ମଡ଼ର୍ଣ୍ଣ ଯୁଗରେ ପିଲାମାନେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଇଏ ହେଉଛି ସବୁଠାରୁ ନିଆରା। ଜିତ୍ ଯେଉଁ ଆଜି କାର୍ଯ୍ୟକ୍ରମ କରିଛି ଏଠି ବୃଦ୍ଧାବୃଦ୍ଧିମାନଙ୍କ ମାନଙ୍କ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରିଛି ଏବଂ ସମସ୍ତଙ୍କ ମଧ୍ୟରେ ଯେଉଁ ଆନନ୍ଦର ଲହରୀ ଖେଳି ରହିଛି, ଇଏ ବିଷୟରେ ଆପଣ କ'ଣ ମତାମତ ଦେଉଛନ୍ତି କୁହନ୍ତୁ। ଭଲ କରିଛି ତାଙ୍କୁ, ଆପଣମାନେ ଆଶୀର୍ବାଦ କରନ୍ତୁ, ସବୁ ଏମିତି ଏମିତି ଭୋଟ ଭିତରେ ଥାଉ, ସମସ୍ତଙ୍କର ଉନ୍ନତି କାମନା କରିଥାଉ। ଧନ୍ୟବାଦ। ଭାଗ୍ୟରେ ଥିଲେ ଏଭଳି ସନ୍ତାନ ମିଳେ। ଇଏ ଭଗବାନଙ୍କର ଆଶୀର୍ବାଦ। ତେଣୁ ଭଗବାନଙ୍କର ଇଚ୍ଛା ଥିଲା ବାପା ମାଙ୍କର ସୁଯୋଗ୍ୟ ସନ୍ତାନ ସଂସ୍କାର ମିଳେ। ପାଇଁ ପୁଅ ଆଜି ଏଇ ଜାଗାରେ ପହଞ୍ଚିଛି। ଆଉ ଆପଣମାନଙ୍କର ଯେଉଁ ସଂସ୍କାର, ଆପଣମାନଙ୍କର ଯେଉଁ ନିଷ୍ଠା ପାଇଁ ଆଜି ପୁଅ ଆଜି ଏଇ ଜାଗାରେ ପହଞ୍ଚି, ଆମେ ଆଶା କରୁଛୁ ଆମ ସମସ୍ତଙ୍କ ତରଫରୁ ତାର ଉତ୍ତରୋତ୍ତମ ଉନ୍ନତି ହେଉ ଏବଂ ସେ ଭବିଷ୍ୟତରେ ଏକ ଉଜ୍ଜଳ ଆଲୋକ ଶିଖା ହେଇ ସାରା ଦେଶ ବିଦେଶରେ ଆଲୋକିତ କରିଥାଉ। ସମାଜ ସେବୀ। ଆପଣ ତାଙ୍କ ବାପା ହିସାବରେ କ'ଣ କହିବେ? ବାପା ହିସାବରେ କଣ କହିବି? ଯାହା ହଉ, ମୋତେ ଏତିକି ଖୁସି ଲାଗୁଛି, ଗର୍ବ ଅନୁଭବ କରୁଛି ଯେ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଏ ବୟସରେ ମୋ ପିଲାକୁ ଭଗବାନ ଏଇ ଯେଉଁ ସଦ୍ବୁଦ୍ଧି ଦେଲେ, ଆଜିକାଲିକା ପିଲାଙ୍କ ସାଙ୍ଗରେ ପଡ଼ିଥିବା ବେଳେ ବି ଏ ସଂସ୍କାର ଯଦି ବାପା ମା କିମ୍ବା ପୂର୍ବପୁରୁଷରୁ ଟିକେ ପାଇଛି ସିଏ, ତଥାପି ତାକୁ ଭଗବାନ ଆଶୀର୍ବାଦ କରନ୍ତୁ ଏବଂ ଏ ସଂସ୍କାର ଉନ୍ନତି ହେଉଛି ମୁଁ ଚାହୁଁଛି। ଧନ୍ୟବାଦ, ଜୟ ଜଗନ୍ନାଥ।